ଗୁଡ୍ ଇଭିନିଂ ସମସ୍ତଙ୍କୁ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ସନ୍ଧ୍ୟାବେଳର ସବୁ ଚା ଫା ପିଆ ପିଇ ସାରିଲାଣି, ତେବେ ଚାଲନ୍ତୁ ଛାତ ଉପରକୁ ଯାଇଥିଲି। ବହୁତ ସାରା ଲୁଗାପଟା ପଡ଼ିଥିଲା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଲୁଗାର ପାହାଡ଼ ଗଦା ହେଇଛି, ତାକୁ ଭାଙ୍ଗି ଭୁଙ୍ଗି ସାରିଲେ ଡିନର ପ୍ରିପାରେସନ୍ ହେବ। ଆଜି ଭାବୁଛି ଫୁଲକୋବି ଆଳୁ ମଟର, ଯେଉଁ ଗ୍ରୀନ୍ ମଟର, ତାକୁ କଷା କରିବି। ତେବେ ଚାଲନ୍ତୁ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ ଆଉ ତେବେ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ ଆମର ଆଜି ଶାମ୍ବଦଶମୀ ଭାର ବାପ ଘରୁ ଆସିଲା। ଏ ଦେଖନ୍ତୁ ଆମର ଆଜି ଶାମ୍ବଦଶମୀ ଭାର ଆସିଲା ବାପ ଘରୁ। ଆମର ଏଡ଼େ ଆସେ, କେଉଁମାନଙ୍କ ଆଡ଼େ ଆସେ ଦେଖ କହିବେ। ଏଇଟା ହେଉଛି ମଟର ଛୁଇଁ, ବାଇଗଣ, ଟମାଟୋ, ବିନ୍ ଛୁଇଁ, ଆଳୁ, ଏଗୁଡ଼ାକ ସବୁ ହେଉଛି କୋବି। ତେବେ ଚାଲନ୍ତୁ ରୋଷେଇ କରିବା। ଇଏ ହେଉଛି ନାଉ। ତେବେ ଚାଲନ୍ତୁ ଫୁଲକୋବି ଆଳୁ କଷା କରିବା। କୋବିକୁ ଏଇ ସାଇଜ୍ରେ କାଟିଦେବି, ଟିକେ ବଡ଼ ବଡ଼ ପିସ୍ କରି କାଟିଦେବି। ଦେଖନ୍ତୁ କୋବିକି କାଟିକିନା ହଳଦୀ ପାଣିରେ ପକାଇ ଦେଇଛି। କୋବିରେ ବହୁତ ପୋକ ଥାଏ, ହଳଦୀ ପାଣିରେ ପକାଇ ଦେଲେ ପୋକ ଗୁଡ଼ାକ ବାହାରି ଯାଆନ୍ତି। ହେଇଗଲାଣି 10-15 ମିନିଟ୍, ତାକୁ ଛାଣିଦେବା ପ୍ରଥମେ। ଦେଖନ୍ତୁ କୋବିକି ଏଇ ସାଇଜ୍ର କାଟିଲେ ଭଲ ଭାବେ ସିଝିଯିବ। ସେ ଏଠି ସିଝା ଆଳୁ, ଗ୍ରୀନ୍ ମଟର, ମସଲା ପାଇଁ ରସୁଣ, ଅଦା, କଞ୍ଚାଲଙ୍କା, ଏଠି ମଧ୍ୟ କଞ୍ଚାଲଙ୍କା କାଟିକିନା ରଖିଛି, ପିଆଜ, ଟମାଟୋ, ମସଲା ପାଇଁ ହେଉଛି ଜିରା ଓ ଧନିଆ। ଏବେ ଚାଲନ୍ତୁ କେମିତି କରୁଛି ଆପଣ। ତେଲ ଗରମ ହେଇଗଲାଣି, ଲୁଣ ହଳଦୀ ପକାଇକି କୋବିକୁ ଭାଜି ଦେବା। ରୁଟି ହେଇଗଲା, ରୁଟି ସରିଗଲି, ବର୍ତ୍ତମାନ କୋବି ଭାଜି ହେଇଗଲାଣି, ତେଲ ଗରମ ହେଇଗଲାଣି, ପାଞ୍ଚ ଚିନି ପକାଇଲି, ଦେଖନ୍ତୁ ପିଆଜ ଟମାଟୋ ଜାଡ଼ିଗଲା,
कंचा लंका पड़ा बे छुआ खाइबे बेस राग हो अल्प टिके कलर कंचा लंका गुंडा हल्दी गुंडा लुण मध्य कोबी भजार पड़ा खाली मसला सर సరే అంటే క్రీమ్ మటర్ ఆడికి పట్టేది కదా కొబ్బరి మటన్ పట్టేది ଫାଇନାଲି ତରକାରୀ ରେଡି ହେଇଗଲା ଏ ଗୁଗୁ ବୋଉ ଆସୁନ ଖାଇବେ ଆସ ଖାଇସାରୁନୁ ଏଗାରଟା ବେଳେଣି ବା ଆସ ଏଲୁବୁ ଆ ଖଣ୍ଡେ ରୁଟି ଖାଇଦେଇ ଆସିବ ଆ ବା କ'ଣ ଆ ଖଣ୍ଡେ ରୁଟି ଖାଇଦେଇ ଆସିବ